ବାଟୋ ହୁଡ଼ିଛି ବିକାଶ। ବଣ୍ଡାଘାଟିର ଅନ୍ଧାରୀ ଗାଁର ଦୁର୍ଗମ ରାସ୍ତା ଚଢ଼ିପାରୁନି ବିକାଶ। ବର୍ଷ ବର୍ଷ ପରେ ବି ମୌଳିକ ସୁବିଧାରୁ ଗ୍ରାମବାସୀ ବଞ୍ଚିତ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ରାସବେଡ଼ା ପଞ୍ଚାୟତର ଦୁର୍ଗମ ବଣ୍ଡାଘାଟିର ଅନ୍ଧାରୀ ଗାଁ ତାଗାବେଡ଼ା ଓ ସୁକ୍ରିଗୁଡ଼ା ଭାରତର ସର୍ବପୁରାତନ ଆଦିମ ବଣ୍ଡା ଜନଜାତିର ଦୁଇଟି ଗାଁ। ଶହ ବର୍ଷ ପୂର୍ବରୁ ଏହି ବଣ ପାହାଡ଼ଘରା ପ୍ରକୃତି କୋଳରେ ପ୍ରାକୃତିକ ପରିବେଶରେ କିଛି ବଣ୍ଡା ଜନଜାତିର ପରିବାର ବସବାସ କରୁଥିଲେ। ବର୍ତ୍ତମାନ ତାଗାବେଡ଼ା ଗାଁରେ 37 ପରିବାର ଓ ସୁକ୍ରିଗୁଡ଼ା ଗାଁରେ 5ଟି ପରିବାରରେ 200ରୁ 250 ଲୋକ ବସବାସ କରୁଛନ୍ତି। ମାତ୍ର ଦୀର୍ଘଦିନ ପରେ ବି ଗାଁକୁ ରାସ୍ତା ନାହିଁ। ଗାଁକୁ ଯିବାକୁ ହେଲେ ଖଇରପୁଟ ସଦର ମହକୁମାଠାରୁ ରାସବେଡ଼ା ପଞ୍ଚାୟତର ପାଲକାକୁଡ଼ା ପର୍ଯ୍ୟନ୍ତ ଯିବାକୁ ପଡ଼ିଥାଏ। ଥଣ୍ଡା ବେଲରନି ନାଇକି ଏ ପାଣି ପିଇକରି ବଟାଇଲୁ ହେଲେ କିନ୍ତୁ ଆମର କେତେକ ସୁଖ ବୁଝିବା ଲୋକ ନାହାନ୍ତି ହେଲେ କିନ୍ତୁ ସାର୍ ଏଇଟା ନାଇକି ଏ ପୋକ ଥିବ କ'ଣ ଥିବ ଏଇଟା ଯାକ ଆମେ ଜାଣିନୁ ହେଲେ କିନ୍ତୁ ସରକାର ନାଇକି ଆମର କିଛି ଜାଣୁନାହାନ୍ତି କାହିଁକି ନା ଏ ପୋକ ଯାକ ପାଣି ଯାକ ଆମେ ପିଉଛୁ ଆମକୁ ରୋଗ ହେଉଛି ଏଇଟା ହେଉଛି ସେଇଟା ହେଉଛି ହେଲେ କିନ୍ତୁ ଆମେ ଯିବା ପାଇଁ ରାସ୍ତା ବି ନାହିଁ ହେଲେ ଆମେ କେମିତି ଯିବୁ ଛାଲ ଛାଲ ଯାଇ ହଉ ନାହିଁ କି କିଛି ହଉ ନାହିଁ। ଏହାପରେ ପ୍ରାୟ 12 କିଲୋମିଟର 4ଟି ପାହାଡ଼ର ପଥୁରିଆ ରାସ୍ତା ଛୋଟ ବଡ଼ 3ଟି ନଦୀ ପାର ହେବା ପରେ ଏହି ଗାଁ ପଡ଼ିଥାଏ। ଟଙ୍କିକିଆ ଚାଉଳ ହେଉ କି ଭତ୍ତା ଲୋକଙ୍କୁ ଏ ରାସ୍ତା ଦେଇ ଯିବାକୁ ପଡ଼ିଥାଏ। କେବଳ ରାସ୍ତା ନୁହେଁ, ଗ୍ରାମବାସୀଙ୍କ ଶୋଷ ମେଣ୍ଟାଉଛି ଚୁଆ ପାଣି। ମଣିଷ ପଶୁ ସମସ୍ତେ ଏଠାରେ ହିଁ ପାଣି ପିଉଛନ୍ତି। ରାସ୍ତା ଓ ପାନୀୟ ଜଳ ଯୋଗାଣ ପାଇଁ ଯୋଜନା ହୋଇଛି, ଅନୁଦାନ ବି ଆସିଛି, ମାତ୍ର ଅଟକି ଯାଇଛି କାମ। ଗାଁର ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ନ କହିବା ଭଲ। ଏଠାରେ କେହି ରୋଗରେ ପଡ଼ିଲେ ମେଡିକାଲ ଯାଆନ୍ତି ନାହିଁ, ଗୁଣି ଗାରେଡ଼ି ଉପରେ ଗ୍ରାମବାସୀ ନିର୍ଭର କରିଥାନ୍ତି। ଗାଁକୁ ଆଶାକର୍ମୀ ଓ ଏଏନ୍ଏମ୍ ଭରସା, ସେ ବି କେଉଁ ମାସରେ ଆସନ୍ତି ତ କେଉଁ ମାସରେ ଆସନ୍ତି ନାହିଁ। ଗାଁକୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଭ୍ରାମ୍ୟମାଣ ଡାକ୍ତରୀ ଦଳ ନିୟୋଜିତ ଅଛନ୍ତି, ମାତ୍ର ଏଠାକୁ କେବେ ଆସୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପରି ଶିକ୍ଷାଠାରୁ ବହୁ ଦୂରରେ ଗ୍ରାମବାସୀ, ଗାଁରେ ବିଦ୍ୟାଳୟ ଅଛି, ସେଥିରେ ଜଣେ ଶିକ୍ଷକ ମଧ୍ୟ ଅଛନ୍ତି, କିନ୍ତୁ ବିଦ୍ୟାଳୟ ଗୃହ ନଥିବାରୁ ଶିକ୍ଷକ ଜଣକ ନିରୀହ ଛାତ୍ରଛାତ୍ରୀମାନଙ୍କୁ କେତେବେଳେ ଗଛ ମୂଳେ ତ କେତେବେଳେ ଏକ ପରିତ୍ୟକ୍ତ ବଙ୍ଗା ଘର ଭିତରେ ଗଢ଼ୁଛନ୍ତି ଭବିଷ୍ୟତ। ବିଜୁଳି ସ୍ୱପ୍ନ ଗ୍ରାମବାସୀଙ୍କ ପାଇଁ ମହଙ୍ଗା। କିଛି ବର୍ଷ ତଳେ ବଣ୍ଡା ଉନ୍ନୟନ ସଂସ୍ଥା ତରଫରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଘରେ ଘରେ ସୋଲାର ଯୋଗେ ବିଜୁଳି ଯୋଗାଇ ଦିଆଯାଇଛି, ମାତ୍ର ସବୁ ସମୟରେ ସୂର୍ଯ୍ୟାଲୋକ ନ ପାଇବାରୁ ଅନ୍ଧାରୀ ଜୀବନ କାଟୁଛନ୍ତି ଗ୍ରାମବାସୀ। କ'ଣ କରିବୁ ସାର୍, ଆମ ପଟେ କରେଣ୍ଟ ଥିଲେ ସିନା ହେଲେ କିନ୍ତୁ ଏଟା ଝଳେଇକିରି ତ ଆମକୁ ପଢ଼ିବା ପାଇଁ ପଡ଼ୁଛି, ହେଲେ କରେଣ୍ଟ ଥିଲେ ସିନା ଆମେ କରେଣ୍ଟ ଲଗେଇକିରି ପଢ଼ିବୁ, ହେଲେ ସୋଲାର ଅଛି ହେଲେ କିନ୍ତୁ ସାର୍ ସୋଲାର ନାଇକି ଖରା ଥିଲେ ବୋଲେ ଏମିତି ଚାର୍ଜିଂ ହେଇକିରି ଲଗାଯାଏ ହେଲେ କିନ୍ତୁ ଏମିତି ବର୍ଷା ଦିନ ତ ହୁଏ ନାହିଁ, ଯେମିତିକି ଚାର୍ଜ ହେଲେ ସିନା ବର୍ଷା ଦିନ ହେଲେ ଲାଇଟ୍ ଝଳିଲେ ଆମେ ପଡ଼ିବୁ ହେଲେ କିନ୍ତୁ ଏଟା ଝଳେଇକିରି ଆମେ ପଡ଼ୁଛୁ। ବଣ୍ଡା ଘାଟିର ଉନ୍ନତି ପାଇଁ 1974 ଠାରୁ ବଣ୍ଡା ଉନ୍ନୟନ ସଂସ୍ଥା ପରି ସ୍ୱତନ୍ତ୍ର କାର୍ଯ୍ୟାଳୟ କରାଯାଇ ସେଥିରେ ଗୋଟିଏ କ୍ଲାସ୍ 1 ଅଧିକାରୀ, ଗୋଟିଏ WEOଙ୍କ ସମେତ ଅନ୍ୟ କର୍ମଚାରୀମାନେ ରହିଛନ୍ତି। କିନ୍ତୁ ବଣ୍ଡା ଉନ୍ନୟନ ସଂସ୍ଥାକୁ 4 ଦଶନ୍ଧି ବିତିଯାଇଥିଲେ ମଧ୍ୟ ଆଜି ବି ଦୂର ହୋଇପାରିଲା ନାହିଁ ବଣ୍ଡା ଘାଟିର ଅନ୍ଧାରୀ ସମସ୍ୟା, ଯାହା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଉପରେ ଉଠିଛି ବଡ଼ ପ୍ରଶ୍ନ। ମାଲକାନଗିରି ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳେଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।